କଟକ ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର, 51 ବର୍ଷୀୟ ବ୍ୟକ୍ତିଙ୍କ ହୃତ୍ପିଣ୍ଡରେ ସଫଳ ଚିକିତ୍ସା, 3.5 ଘଣ୍ଟାର ଅପରେସନ୍ ପରେ ବାହାରିଲା 4 ଇଞ୍ଚର ଛୁଞ୍ଚି। ଏସ୍ସିବିର କାର୍ଡିଓ ଥୋରାସିସ୍ ଆଣ୍ଡ ଭାସ୍କୁଲାର ସର୍ଜରୀରେ ଏକ ବିରଳ ଏବଂ ଜଟିଳ ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି। ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 3 ଜଣିଆ ଡାକ୍ତରୀ ଦଳ ଏବଂ ନିଶ୍ଚେତକ ବିଭାଗର ଡାକ୍ତରମାନେ 3.5 ଘଣ୍ଟାର ଅପରେସନ୍ କରି ହୃତ୍ପିଣ୍ଡରୁ ଛୁଞ୍ଚିକୁ ବାହାର କରିଛନ୍ତି। ରୋଗୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବାବେଳେ ଇକ୍ମୋ ୟୁନିଟ୍ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ସେ ଛୁଞ୍ଚଟି ବିଭିନ୍ନ ହସ୍ପିଟାଲରେ ଦେଖେଇକିରି ଆମ ପାଖକୁ ସେ ଆସିଲା 10 ତାରିଖ ଦିନ ଆସିଲା ଏବଂ ଆମେ ସବୁ ପ୍ରକାର ଆନୁଷଙ୍ଗିକ ପରୀକ୍ଷା ପତ୍ର କରିକି ଆମେ ଜାଣିଲୁ ହାର୍ଟ ଭିତରେ ଅଛି। ସେ ବ୍ଲଡ୍ ଆରେଞ୍ଜ କଲା, ଆମେ କାଲି ତା'ର ସଫଳ ଅସ୍ତ୍ରୋପଚାର କରିଛେ। 3 ଜଣ ଡାକ୍ତର ଲାଗିଥିଲେ, ଆମ ସର୍ଜନ 3 ଜଣ ଆନେସ୍ଥେସିଆ ଡାକ୍ତର ଲାଗିଥିଲେ। ଫର୍ଦର ହେଉଛି ଆମେ ଦେଖିବୁ ଆଉ ଫର୍ଦର ବ୍ଲିଡ଼ିଙ୍ଗ ହେଉଛି ନା ନାହିଁ, ସେକେଣ୍ଡ ହେଉଛି ଫର୍ଦର ଇନଫେକ୍ସନ କେମିତି କ'ଣ, ସେଇ 2ଟା ଜିନିଷ ଉପରେ ଆମେ ନଜର ରଖିଛୁ। ତାକୁ କାର୍ଡିଓଥୋରାସିକ୍ ବିଭାଗରେ ଆମର ପ୍ରଫେସର ମନୋଜ ପଟ୍ଟନାୟକ ଅତି ସତର୍କତାର ସହିତ ଏବଂ ଅତି ସୁନ୍ଦର ଭାବରେ ତାକୁ ମ୍ୟାନେଜ କରିଛନ୍ତି। ତା'ର ହାର୍ଟ ଭିତରେ ସେ ନିଡ଼ିଲ୍ଟି ପଶିଯାଇଥିଲା, ତାକୁ ଖୋଲି ଛାତିରେ ହାଡ଼କୁ ଖୋଲି ତା ଭିତରେ ହାର୍ଟରୁ ସେ ନିଡ଼ିଲ୍ଟିକୁ ବାହାର କରାଯାଇଛି ଏବଂ ହାର୍ଟକୁ ସପ୍ଲାଇ କରିଥିବା ଯେଉଁ କରୋନାରି ଆର୍ଟେରୀର ଡ୍ୟାମେଜ୍ ହୋଇଥିଲା ତାକୁ ମଧ୍ୟ ସେ ରିପେୟାର କରିଛନ୍ତି ଏବଂ ପେସେଣ୍ଟଟି ଭଲ ଅଛି ଏବଂ ଭଲ ହୋଇଯିବ ବୋଲି ମଧ୍ୟ ଆମେ ଆଶା କରୁଛୁ, ସମ୍ପୂର୍ଣ୍ଣ ଭଲ ହୋଇଯିବ। ଭୁବନେଶ୍ୱର ଭିଏସ୍ଏସ୍ ନଗର 51 ବର୍ଷୀୟ ନିବା ଶର୍ମା ଅସାବଧାନତା ସହିତ ଶୋଇଥିବା ବେଳେ ତାଙ୍କ ଛାତିରେ ଏକ ଛୁଞ୍ଚି ପଶିଯାଇଥିଲା। ଯନ୍ତ୍ରଣା ଅନୁଭବ କରିଥିବା ନିବାସକୁ ପ୍ରଥମେ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲ, ପରେ ତାଙ୍କୁ ଏମ୍ସକୁ ନେଇଥିଲେ। ଶନିବାର ତାଙ୍କୁ କଟକ ଏସ୍ସିବି ମେଡିକାଲ ଅଣାଯାଇଥିଲା ଆଉ ରବିବାର ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର କରାଯାଇ ଛୁଞ୍ଚିଟିକୁ ବାହାର କରାଯାଇଛି। ସେଠି କଟକ ପଠାଇଲେ, ସେ ମୁଁ ରାତି 11 ସେଠି ଆସିଥିଲି, ସେ ଡକ୍ଟର ସାହେବ ଗୋଟେ ଥର ଟ୍ରାଏ କଲେ, ସେ କରିପାରିନି ସେ ଆଗରେ, ତ ମୋତେ ସେଠି ପଠାଇଲେ ଆଜ୍ଞା, ତ ଦେଖିଲି ହେଲା ପୁରା ଭଲ ଅଛି ଆଉ ସେ ଆଇସିୟୁରେ ଏନେ ଅଛି ବାହାରିନି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।